ଡାର୍ଲିଂ ତାକୁ ଫୋନ କରିଦବା କେତେ ମଣିଷ ଏଠି ବୋରିଂ ହବ କାହିଁକି ଉପରେ ଏଟା କରୁଛୁ କି ଡାର୍ଲିଂ ସାର୍ ମାମିଷ ଖାଇବାକୁ ବହୁତ ଇଚ୍ଛା ହେଲାଣି ମୋ ରିଜି ମାଛଟା ଟିକେ ମଗାଇ ଦେଲି ବଜାରରୁ ସାର୍ ଜୋର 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 ସାର୍ ସରକାର ତ ଆମକୁ ଏଠି ବସେଇଛନ୍ତି ଖାଲି ତମ ସରକାର ଗୋଟେ ଛୋଟ ପିଲା ପିଲା ଆଜିକାଲି ଦୁନିଆ ଯାହା ହେଲାଣି ଆଚ୍ଛା ତମ ଆଚ୍ଛା ତୁମ ଝିଅ କେତେ ବର୍ଷ କେତେ ବର୍ଷ କହିଲୁ ସେ ମୋ ଝିଅ ନୁହେଁ ୟା ଝିଅ ଏବେ ତୁ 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 କାଇଁ ଭଲ ବଡ଼ କହିଲୁ ତୁ ତ ଯେମିତି ହଉଛ ତୋ ଝିଅ ତୁ ଯେମିତି ହଉଛୁ ବୁଝିଲି ନା ତୋ ଝିଅ ଯେମିତି ମୋ ଝିଅ ବୋଲି ଆପଣ ମାନେ ଫଟୋ ଉଠେଇ ଭିଡିଓ କରି ଏହାର ମଜା ନଉଛନ୍ତି ଯଦି ମୋ ଝିଅ ଜାଗାରେ ଆପଣ ମାନଙ୍କ ଝିଅ ଥାନ୍ତା ଅନ୍ୟମାନେ ଠିକ ଏମିତି ଫଟୋ ଉଠେଇ ମଜା ନେଇଥାନ୍ତେ ତାହେଲେ